ସୋରଡ଼ା ବନ ବିଭାଗ ସହାୟତାରେ ପାଲକାଟୁର ଯୁବଗୋଷ୍ଠୀଙ୍କ ତରଫରୁ ପାଲକାଟୁ ଗ୍ରାମରେ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଚଳିତ ବର୍ଷର ବନ ସପ୍ତାହ ଚାଲିଥିବା ବେଳେ ବିଭିନ୍ନ ଚାରା ଦେଇ ଆଜି ବନାଞ୍ଚଳ ଅଧିକାରୀ ଓ ବନପାଳଙ୍କ ସହଯୋଗରେ କାହ୍ନୁଚରଣ ପାଣିଗ୍ରାହୀ, ଦିଲୀପ କୁମାର ପାଣିଗ୍ରାହୀ ଭଳି କିଛି ଯୁବଗୋଷ୍ଠୀ ଆଦିଙ୍କ ଦ୍ୱାରା ବିଭିନ୍ନ ସରକାରୀ କ୍ଷେତ୍ରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଚାରାରୋପଣ ସହିତ ବିଭିନ୍ନ ପ୍ରକାରର ଚାରାଗୁଡ଼ିକ ଲୋକାର୍ପଣ କରାଯାଇ ଗୋଟିଏ ଗଛ ଗୋଟିଏ ଜୀବନ ନାରା ଦେଇ ସଚେତନ ସୃଷ୍ଟି କରାଯାଇଥିଲା। ଯୁବଗୋଷ୍ଠୀ ସଦସ୍ୟଙ୍କ କହିବା ଅନୁସାରେ ବନ ବିଭାଗ ଦ୍ୱାରା 200ରୁ ଉର୍ଦ୍ଧ୍ୱ ଚାରା ଯଥା କରଞ୍ଜ, କାଜୁ, କଦମ୍ବ, ଶାଗୁଆନ, ସିରିସା, ଅଁଳା, ରକ୍ତଚନ୍ଦନ ଭଳି ମୂଲ୍ୟବାନ ଚାରା ଜନସାଧାରଣଙ୍କୁ ମାଗଣାରେ ବଣ୍ଟନ କରିବା ସହ ନୂତନ ଜଙ୍ଗଲ ସୃଷ୍ଟି କରି ପରିବେଶକୁ ସବୁଜ କରି ଜଳବାୟୁ ପରିବର୍ତ୍ତନ ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମରେ ଶିବ ଗୌଡ଼, କାହ୍ନୁ ପାଣିଗ୍ରାହୀ, ମିଥୁନ ସ୍ୱାଇଁ, ଦିଲୀପ ପାଣିଗ୍ରାହୀ, ଜଗା ବେହେରା, ଧର୍ମେନ୍ଦ୍ର ବେହେରା, ରୁଦ୍ର ପାଣିଗ୍ରାହୀ, ସିଦ୍ଧାନ୍ତ ପାଢ଼ୀ, ରାହୁଲ ଗୌଡ଼, ବାହାଦୁର ସ୍ୱାଇଁ, କାନା ଗୌଡ଼, ପପେନା ସ୍ୱାଇଁ, ଭୋଲା ସ୍ୱାଇଁ, ରାଜେଶ ସାହୁ, ଗଙ୍ଗା ପାଣିଗ୍ରାହୀ ପ୍ରମୁଖ ଅଂଶଗ୍ରହଣ କରି ଆଗାମୀ ଭବିଷ୍ୟତରେ ଗୋଟିଏ ଗଛ 100 ଜୀବନର ଦୀକ୍ଷା ନେଇ ପରିବେଶ ସନ୍ତୁଳନ ପାଇଁ ଏସି ଓ ଅତ୍ୟାଧୁନିକ ଯନ୍ତ୍ରାଂଶ ବ୍ୟବହାରକୁ ପରିବର୍ତ୍ତନ କରିବା ଓ ସମାଜରେ ପରିବେଶ ସନ୍ତୁଳନ ପାଇଁ ଏକ ପ୍ରମୁଖ ଭୂମିକା ନେବା କହିଛନ୍ତି। ମୁଁ ହେଲି କାହ୍ନୁଚରଣ ପାଣିଗ୍ରାହୀ, ଗ୍ରାମ ଆମର ପାଲଘାଟ। କ'ଣ କହିବେ, ଏ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆପଣଙ୍କର ଏଠାରେ ଯେଉଁ ଯୁବପିଢ଼ିମାନେ ଅଛନ୍ତି ମିଶିକି ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛନ୍ତି, କେତେ ବର୍ଷ ହେଲା କରୁଛନ୍ତି ଆଉ କେମିତି କ'ଣ ଏଥିରେ ସହଯୋଗ ମିଳୁଛି କେମିତି? ଆଜ୍ଞା, ଏଇଟା ତ ଆମର ମାନେ ଯେମିତିକି ବହୁ ବର୍ଷରୁ ଚାଲିଆସିଛି। ଆମର ଯୁବପିଢ଼ି ଭାଇମାନେ ସବୁବେଳେ ମାନେ କିଛି ନା କିଛି ଅଲଗା କରିବା ପାଇଁ ଚେଷ୍ଟା କରନ୍ତି, ଯେମିତିକି ଆମର ପରିବେଶ ସଫା ରହିବ, ଯେମିତି ଆମର କ୍ଲିନ୍ ପାଇଁ ବି କିଛି ମଝିରେ ମଝିରେ ପ୍ରୋଗ୍ରାମ୍ ହୁଏ। ଏବେ ପରିବେଶ ଯେମିତି ଯେଉଁ ପ୍ରକାର ଗରମ ହେଇ ଚାଲିଛି ସେଥିପାଇଁ ଲୋକମାନେ ଏସି ଲଗାନ୍ତି, କିନ୍ତୁ ଆମର ଯୁବପିଢ଼ିମାନେ ଏକଜୁଟ୍ ହେଇ ଗୋଟେ ସଂସ୍ଥା ଚାଲିଛି। ଆମର ସ୍ଥାନୀୟ ବନାଞ୍ଚଳ ଅଫିସରମାନେ ବି ବହୁତ ହେଲ୍ପଫୁଲ୍ କରନ୍ତି, ଚାରା ଦିଅନ୍ତି, ଆଉ ଗଲା ବର୍ଷ ବି ଆମେ କିଛି ଚାରା ରୋପଣ କରିଥିଲୁ, ସେଇଟା ଏବେ ବହୁ ମାତ୍ରାରେ ହେଲାଣି। ଏମିତି ନାହିଁ କି ଆମେ ଖାଲି ଗଛ ଲଗାଇଦେବା, ତା'ର ଯତ୍ନ ନେବା ବି ସେତିକି ଆବଶ୍ୟକ, ଯେଉଁଟାକି ଆମର ଭାଇମାନେ ବହୁତ ଭଲ ଭାବେ କରନ୍ତି। ଆଉ ମୁଁ ବି ବାହାରେ ରୁହେ, ଆଜି ଆସିଲି ଆଉ ଭାଇମାନେ କହିଲେ କି ଭାଇ ଆଜି ଟିକେ ଲଗାଇବା, ମୁଁ ନିଶ୍ଚୟ ଚାଲ ଯିବା ଯୋଗଦେବା। ବହୁ ସାଙ୍ଗମାନେ ଆମର ଭାଇ ଆସିକି ଯୋଗ ଦେଲେ, ଆଉ ଯେମିତିକି ଏସି ମାନେ ଆମେ ଲଗାଇ ଦେଉଛନ୍ତି, ଏସି ମାନେ ଗରମ ଲାଗିଲା ଏସି କରିଦେବା, ଯେଉଁଟାକି ସେଇଟା ଆମର ପରମାନେଣ୍ଟ ସଲ୍ୟୁସନ୍ ନୁହଁ। ଆମେ ଯେମିତି ଆମର ପରିବେଶକୁ ସବୁବେଳେ ପ୍ଲସ୍ ପଏଣ୍ଟରେ ନେବା, ତାହେଲେ ସେ ହେଲା କ'ଣ, ଯେଉଁଟାକି ଆମେ ଗଛ ଲଗାଇ ପାରିବା। ଆଉ ଖାଲି ଲଗାଇଦେବା ତାହା ନୁହଁ, ତା'ର ଯତ୍ନ ନେଇକି ତାକୁ ବଡ଼ କରିବା, ସେଇଆ ବି ଆବଶ୍ୟକ। ଆଉ ବହୁତ ଆମର ଯୁବ ଭାଇମାନେ ବହୁତ ହେଲ୍ପଫୁଲ୍, ଆଉ ବନାଞ୍ଚଳ ଯେଉଁ ଆମର ଅଫିସର ବି ତାଙ୍କୁ କହିଲା ମାତ୍ରେ ସେ କିଛି ଗଛ ଚାରା ଦିଅନ୍ତି। ପାଖାପାଖି ଗଲା ବର୍ଷ 200-300 ପାଖାପାଖି ଆମେ ଚାରା ରୋପଣ କରିଥିଲୁ, ଏଇ ବର୍ଷ ବି ଦେଇଥିଲେ। ଆଜି ଯେଉଁ ଯାହାକି ଆମେ ଲଗାଇକି ଆସିଛୁ 500 ପାଖାପାଖି ଚାରା ହେବ, ତ ସେମିତି ଚାଲିଛି। ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ, ଆମର ବନାଞ୍ଚଳ ଭାଇମାନଙ୍କୁ ଆଉ ମୋର ଯୁବ ଭାଇ ବର୍ଗମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀ ପାଣିଗ୍ରାହୀ ପାଲଘାଟୁ। କ'ଣ କହିବେ, ଆପଣ ଗାଁର ଯୁବପିଢ଼ିମାନେ ମିଶିକିରି ଏ ଯେଉଁ ଗଛ ଲଗାଇବାର ଗୋଟେ ଅଭିଯାନ ଆରମ୍ଭ କରିଛନ୍ତି, ତ କେମିତି କ'ଣ ରହିଥିଲା, କେବେ ଆରମ୍ଭ କରିଥିଲେ, ଆର କ'ଣ? ଦେଖନ୍ତୁ, ବର୍ତ୍ତମାନ ସମାଜରେ ଯେଉଁ ଟାଇପ୍ର ଅମ୍ଳଜାନ ଅକ୍ସିଜେନ୍ କମ୍ ପଡ଼ୁଛି, ତାକୁ ଆମେ ଟିକେ ଧ୍ୟାନ ରଖି କହିବାକୁ ଗଲେ ଦିଲ୍ଲୀ ଏମିତି ଏବେ ବାୟୁମଣ୍ଡଳ ପ୍ରଦୂଷିତ ହେଉଛି, କାଲି ସକାଳୁ ଓଡ଼ିଶା ଆସିପାରିବନି ବୋଲି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ଆମେ ଯୁବପିଢ଼ି ଗୋଟେ ଧାର୍ଯ୍ୟ କଲୁ ଯେ ଆମେ ଯଦି ଗଛ ଲଗାଇବା ଆଉ ତାକୁ ଆମେ ବାୟୁମଣ୍ଡଳ ପରିଚିତ ରଖିବା, ସେଥିପାଇଁ ଆମେ ଗୋଟେ କାର୍ଯ୍ୟକ୍ରମ କରୁଛୁ। ଗୋଟିଏ ଗଛ ଗୋଟିଏ ଜୀବନକୁ ରଖିଛୁ, ଆଗାମୀ ଦିନରେ ତାକୁ 100 ଆମେ ପହଞ୍ଚିବୁ, ମାନେ ଗୋଟିଏ ଜୀବନକୁ 100 ଗଛ ଯେମିତି ଗୋଟିଏ ଲୋକ ଚେଷ୍ଟା କରୁ ଲଗାଇବା ପାଇଁ। ଆଉ ବର୍ତ୍ତମାନ ମଧ୍ୟ ଆମେ ସଫଳ ହେବାକୁ ଶତ ଚେଷ୍ଟା କରୁଛୁ। ଏବେ ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ ଯେଉଁ କରାହେଇଛି, ବନ ବିଭାଗ ଅଧିକାରୀମାନେ ଆମକୁ କିଛି ସାହାଯ୍ୟ କଲେ ଚାରା ଦେଇକି, ଆଉ ତାଙ୍କର ସାହାଯ୍ୟରେ ଆମେ ଆଜି କିଛି ଗଛ ଲଗାଇଛୁ, 200ରୁ 300 ଗଛ। ଆଉ ବର୍ତ୍ତମାନ ଗାଁର ଯେଉଁ ଆମର ଯୁବପିଢ଼ି ଭାଇମାନେ ଅଛନ୍ତି, ସାନ ବଡ଼ ଭାଇମାନେ, ସେମାନେ ମଧ୍ୟ ଶତ ଚେଷ୍ଟା କରୁଛନ୍ତି, ଆଉ ବର୍ତ୍ତମାନ ବହୁତ କିଛି ଗଛ ଉନ୍ନତି କରୁ। ଆଗରୁ କିଛି ଗଛ ଲଗାଇଥିଲେ କି? ଗତ ବର୍ଷ ବି 300ରୁ 400 ଗଛ ଲଗା ହେଇଥିଲା, ସେଇଥିରେ ଏବେ 250 ଗଛ ଅଲରେଡ଼ି ଭଲ ଅଛି, ମାନେ 5 ଫୁଟ 6 ଫୁଟ ହେଇଗଲାଣି। ବନ୍ୟାଞ୍ଚଳ ଅଧିକାରୀମାନେ ଦେଖିକି ମଧ୍ୟ ଖୁସି ହେଲେ, ସେମାନେ ସୁରକ୍ଷା ପାଇଁ ବୋଲି ଆମକୁ କିଛି ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।